ଲାଗିବନି ନା ଧନ କେମିତି ଅନେଇଛନ୍ତି ପୁଅ ଆମର ହସି ଦଉଛନ୍ତି ଏଇଟା ଆମ ଘର ଅନୁ ଏଟା କି ରେ ଆପଣମାନେ ସମସ୍ତେ ପଚାରିଥିଲେ କି ମାନେ ପ୍ରେଗନେନ୍ସି ପରେ କଣ ଖାଉଥିଲେ ନାନୀ ସିଏ ଜଣ ଜଣଙ୍କର ଆକ୍ଚୁଆଲି କଣ ହୁଏ ନା ପବନ ପଶିକି ରହିଯାଏ ଛୁଆ ହେଲା ପରେ ହାଏ ନମସ୍କାର ଜୟ ଜଗନ୍ନାଥ ତ ଆଜି ହେଉଛି ସୋମବାର ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିନେଉଛି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିନିଅନ୍ତୁ ଆଉ ଲାଇକ୍ ସେୟାର କମେଣ୍ଟ ସବୁ କରନ୍ତୁ ତ ଆଜି ହେଉଛି ସୋମବାର ଆଉ ଆଜି ଚତୁର୍ଦ୍ଦଶୀ କିନ୍ତୁ ଆମର ଆକ୍ଚୁଆଲି ଚତୁର୍ଦ୍ଦଶୀ ବୋଲି ମାନେ ଆଗରୁ ତିନି ଚାରି ଦିନ ପୂର୍ବରୁ ଜାଣିଥିଲୁ କିନ୍ତୁ କାଲି ଆଉ ଏତେ ହୋସ୍ ନାହିଁ ଆମର ଆଜି ଆକ୍ଚୁଆଲି ହେଉଛି ଯେଉଁ ମାଣବସା ବେଳକୁ ମାଣଧାନ ଯାଉ ହୁଏ ସିଏ ତ ଏମିତି ଦୁଇ ଥର ତିନି ଥର ଖଣ୍ଡେ ହୁଏ ତ ଆମର ଆମ ଘରେ ହୁଏନି ଆମର ଚିଲି ଘରେ ହୁଏ ଚିଲି ଘରେ ଆମର ମିଶିକି ହୁଏ ଆମେ ତାଙ୍କ ଘରେ ଖାଉ କିନ୍ତୁ ଆମର ଯେହେତୁ ହେଉଛି ଚତୁର୍ଦ୍ଦଶୀ ତ ମାଣଧାନ ଯାଉ କହୁଛନ୍ତି ଖାଆନ୍ତି ଖାଇଲେ କିଛି ଅସୁବିଧା ନାହିଁ କିନ୍ତୁ ଆମେ ଭଲସେ ଜାଣିନୁ ଖୁଡ଼ିଙ୍କୁ ପଚାରିବୁ ଖୁଡ଼ି ଯଦି କହିବେ ଖାଇବୁ ଆଉ ଯଦି ନ ହେଲା ରାତିରେ ଖାଆନ୍ତି କି ନା ବି ଭଲସେ ଜାଣିନୁ ଦେଖିବା କ'ଣ ହେଉଛି ନହେଲେ ଆଉଥରେ ହେଲେ ଖାଇବୁ ତ ଚାଲନ୍ତୁ ଯିବା ମନ୍ଦିର ଆଜି ଯେହେତୁ ଚତୁର୍ଦ୍ଦଶୀ ସୋମବାର ଅଛି ମନ୍ଦିର ଯିବା ମନ୍ଦିରରୁ ଆସିଲା ପରେ ତାପରେ କ'ଣ ହେଉଛି ଦେଖିବା କରିଦେଲ ନାମ କରିଦେଲ ହଉ ଚାଲ ହାତୀ ନୁହ ଷଣ୍ଢ କି ଗାଧେଇ ନାହାନ୍ତି ଷଣ୍ଢ ଗାଧେଇ ତୁ ଗାଧେଇ ଦେ ଚାଲନ୍ତୁ ଏବେ ପ୍ରିୟା ମୁଁ ମନ୍ଦିର ପଳେଇଲେ ଆଉ ଘର ଟିକେ ମାନେ ଅସନା ହେଇଥିଲା ଟିକେ ସବୁଆଡ଼େ ସଜସଜି ହେଇଗଲା ଆଉ ଖାଲି ରହିଲା ପୁଅର କପଡ଼ା ଧୁଆ ହେବ ଆଉ କାହିଁକିନା ଆଜି ହେଲା ଆମ ଚତୁର୍ଦ୍ଦଶୀ ସେଥିପାଇଁ ଟୋଟାଲି ଧୁଆଧୁଇ କାଲି ହେଇନି ରାତି ଡେରି ହେଇଗଲା ପରେ କିଛି ବି ଧୁଆଧୁଇକି ହେଇନି ଗ୍ୟାସ୍ଟା ପୋଛା ହେଇକି ଧୁଆ ହେବ ଆଉ ଏପଟେ ଅଟା ଜାଗାଟା ବି ଉଷୁନା ହେଇଛି ଧୁଆ ହେବ ଆଉ ପ୍ରତ୍ୟେକ ସାରା ବାସ୍ନା ଅଳ୍ପ ଅଳ୍ପ ବେଶୀ ନାହିଁ ଅଳ୍ପ ଅଛି ମଜା ହେବ ଆଉ ପୁଅରେ ତ କପଡ଼ା ଧୁଆ ହେବ ଚାଲ ଆଉ ତାପରେ କିଛି ବି କାମ ନାହିଁ ଏଇତ କାମ ସରିଗଲେ ଆସୁଛି ଆମେ ପରଟା କି ଚା କ'ଣ ଖାଇବୁ ତାପରେ ଦେଖିବା କ'ଣ ହେଉଛି ଆଉ କାହିଁକି ନା ଆଙ୍କର ଆଜି ଯାହା ରୋଷେଇ ହେଇଥାନ୍ତା ତାଙ୍କର ଆଜି ପେଟ କାଟୁଛି ବହୁତ ଜୋର ସେ ଚୁଡ଼ା କଦଳୀ ଖାଇକି ପଳେଇଲେ ଆଉ ଖାଲି ରୁଟି ଭଜା ନେଇଯାଇଛନ୍ତି ଆଉ କ'ଣ ଆଉ ତ କେହି ନାହାନ୍ତି ବହୁତ ମାନଧାନ ଖାଇକି ପଳେଇଲା ଆମେ ତ ଖାଇବାର ହିଁ ନାହିଁ ଠିକ୍ ନାହିଁ ଛୁଆଙ୍କର ସିଝା ହେଇଯାଇଛି ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି ମୋର ସକାଳୁ ପଳେଇ ଆସିଲା ଲେମ୍ବୁ ପାଣି ଆଉ ଏଇଟା ତମର କେଉଁ ଜୁସ୍ ଗାଜର ବିଟ୍ ସେଉ ଜୁସ୍ ନା ତୁ କେଉଁ ଜୁସ୍ ପିଇବୁ ମହୁ ଖାଇଲା ମହୁ ଖାଇଛୁ ଏଇ ଜୁସ୍ ପିଇବୁ ପିଇଦେ ପାପାକୁ ମାଗେ ହାତ ଚାଲନ୍ତୁ ପିଇବା ଥଣ୍ଡା ଅଛି ବହୁତ ପ୍ରେମ ଦରନ ଆଜି ଆମର ଖାଇବାରେ ପରଟା ଆମ୍ବ ଡାଲମା ପାଗ ହଁ ଆଉ ନବ ଯଦି ନେଇଯାଅ ଆଜି ଯାଉ ହେଇଥିଲା କିନ୍ତୁ ଆଜି ଯେହେତୁ ଚତୁର୍ଦ୍ଦଶୀ ଆମେ ଖାଇଲୁନି ଆମର ପରଟା ଖୁଡ଼ିଙ୍କ ଘରୁ ଡାଲମା ଆଣିଦେଲୁ ଆମ୍ବ କାକୁଡ଼ି ସାଲାଡ଼ କରିକି ଖାଇଲୁ ଆଉ ନାନୀଙ୍କର ଚା ଆଉ ବାବା ଭାଇଙ୍କର ଗୋଟେ ପଖାଳ ଆଉ କ'ଣ ବାଇଗଣ ବାଇଗଣ ତାକୁ ଦେଖିକି ଲୋଭ ଲାଗିଲାଣି ଆଉ ନେହି ହାରାମି ଠିଆ ହେଇଛି ମୋର ଖରାପ ହେଇଥିଲା ଭଲ ହେଇଗଲାଣି ଆଉ ଏବେ ବାବା ଭାଇଙ୍କ ପେଟ ଖରାପ ଭାଇଙ୍କର ବି ସକାଳୁ ଝାଡ଼ା ହଉ ତ ଚାଲ ଖାଇଦେବା ଖାଇସାରିଲା ପରେ ଏଇ ଯାଇଛନ୍ତି ସେପଟକୁ ଯାଉ ଖାଇବା ପାଇଁ କାରଣ ଯାଉ ତ ଆସିବନି ଏପଟକୁ ଯାଉ ଖାଇବା ପାଇଁ ଯାଇଛନ୍ତି ଗୁନୁ ବି ପଳେଇଛି ଚୁଲି ଆଜି ଦୁଇପରେ ଜମା ବି ଶୋଇ ହେଲାନି ଛୁଆ ଜମା ଶୁଆଇ ଦେଲେନି ସେଥିରେ ମୁଣ୍ଡ ବହୁତ ଜୋର ସେଥିରେ ମାନେ ଜଷ୍ଟ ଟିକେ ନିଦ ହେଲା ବେଳକୁ ଦୁଇ ମିନିଟ୍ ନିଦ ହେଲା ବେଳକୁ ଛୁଆ ଉଠାଇ ଦେଉଛନ୍ତି ପୁଣି ଦୁଇ ମିନିଟ୍ ନିଦ ହେଲା ମାନେ ପାଞ୍ଚ ମିନିଟ୍ ଦଶ ମିନିଟ୍ ଶୋଇଲା ବେଳକୁ ଛୁଆ ଉଠାଇ ଦେଉଥିଲେ ଏମିତି ହେଲା ବେଳକୁ ତ ଏମିତି ତ ନିଦ କମ୍ପ୍ଲିଟ୍ ନହେଲେ ଜାଣିଥିବେ ମୁଣ୍ଡ ବିନ୍ଧା ହୁଏ ମାନେ ସେମିତି ଆଜି ମୁଣ୍ଡ ବିନ୍ଧା ହେଉଛି ତାପରେ ଯେଉଁ ନାନୀ ଆସିଥିଲେ ସେ ଯେନା ପଳେଇବେ ତ ଆସି ଏବେ ଆସିଥିଲେ ଚାହା ଚୁଡ଼ା ଭଜାରିକା କରିକି ଦେଲି ସେ ଖାଉଛନ୍ତି କାରଣ ଆଜି ସୋମବାର ସେ ବିନା ପିଆଜ ରସୁଣ ମାନେ ସେ ମିକ୍ସଚର କିଛି ଖାଇବେନି ତ ଯାଉଛି ଏଠି ଟିକେ ପୋଛା ପୋଛି ଗ୍ୟାସ୍ କରିନେବି ତାପରେ ଘର ଫ୍ଲୋଡ଼ା ଆଡ଼େ କରିନେବି ଏବେ ଟାଇମ୍ ହେଇଗଲାଣି 6:45 ହେଇଗଲାଣି ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରିଦେବି ଟିକେ ତାପରେ ଘର ଓଳେଇକି ନାନୀଙ୍କୁ ଡାକିବି
ତାପରେ ଛୁଆଙ୍କର ସୁଚି ହେବ, ସନ୍ଧ୍ୟା ବନ୍ଧା ଦେବା ଚା ହେବ। ତ ଜାଣିଲୁ ଭାଇ, ଘର ଫର ଟିକେ ସଜଡ଼ା ସଜାଡ଼ି କରିଦେବା, ଓଳାଓଳି କରି ନେଇଯିବା, ନାନୀଙ୍କୁ ଡାକିବା, ନାନୀ ସନ୍ଧ୍ୟା ଦେବେ, ତାପରେ ମୁଁ ବହି ପଢ଼ିବି, ତାପରେ ଛୁଆଙ୍କର ସୁଚି ଫୁଚି ନାନୀ ଏପଟେ କରିବେ, ଚାହା ବହୁତ ଚାହା ପିଇଦେଲେ। ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 6ଟା। ଏବେ ଆମର ଯେଉଁ କାଲି ନାନୀ ଆସିଥିଲେ, ତ ନାନୀ ଯାଉଛି ଛାଡ଼ିବାକୁ। ନାନୀ ଘର ହେଉଛି ଏଇ ଜଷ୍ଟ କୁଞ୍ଜର। ତ ଚାଲନ୍ତୁ ଯିବା ନାନୀ ଘର ଛାଡ଼ିକି ଆସିବା ତାକୁ। ଆଉ ତାଙ୍କର ତ ସମସ୍ତେ ଦୁଇପଟ ରିଲେସନସିପ, ଏପଟେ ରିଲେସନସିପ, ସେପଟେ ରିଲେସନସିପ। ଇଏ ହେଉଛି ମୋ ମାର ଝିଆରୀ ନା। ହଉ ଚାଲ ଯିବା, ଛାଡ଼ିକି ଆସିବା। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ କ'ଣ ଖବର? ଭାଉଜ ଚାଲୁନୁ ଯିବା, ଛାଡ଼ିକି ଆସିବା। ଇଏ ଖାଲି ମୋ କାହା ପାଖକୁ ଆସିଛ କହିଲ? ଆଚ୍ଛା, ଚାଲନ୍ତୁ, ଇଏ ହେଉଛି ଆମ ଭାଉଜ। ଆସିକି ଆମ ଥଣ୍ଡା ପିଆ ପି ଚାଲିଛି, ଆଉ ଗୁନୁ ଚୁନୁ ରାସ୍ତା ସାରା ଆମକୁ ହଇରାଣ କରି କରି ଆସୁଛନ୍ତି। ଇଏ ତ ପୁରା ମୋ ଆଗରେ ବସିଲା, ଗାଡି ଆଗରେ ବସିଲା, ଚଲିଲା ଖାଉଛି ଖାଉଛି, ସେ ମିଠା ଖାଉଛି। ନା ନା ମିଠା ଖାଉଛ? ନା ନା ରହୁନା, ରୁହ ଏ ନାନା ରୁହ। ହଁ ଚାଲ ଚାଲ, ତ ନାନା ଆମ ଘରକୁ ଯିବ କହିଦିଅ। ଗୁନୁ ଟାଟା କରିଦେଲ, ନାନା ଆମ ଘରକୁ ଆସିବ। ହେ ନାନା ପଇସା ଦେଲେ ରେ, କଣ କରିବ ପଇସା? ଚକଲେଟ୍ ଖାଇବ? ହଁ ଚାଲ ଯିବା, ଚାଲନ୍ତୁ ଛାଡ଼ିକି ପଳେଇ ଆସିଲି ନାନୀକି। ଆଉ ଗୁନୁ ଚୁନୁ ଯାହା ହଉଛନ୍ତି ତାଙ୍କର, ଧନ କଣ ଡ୍ରେସ୍ ଖୋଲିଦେଲ ତାଙ୍କ ଘରେ ପୁରା ପୁରି ଯାଇକି ଗୁନୁ ପୁରା ପୁରି ଏମୁଣ୍ଡୁ ସେମୁଣ୍ଡୁ ବୁଲିଲା ପୁରା ପୁରି। ତ ଚାଲନ୍ତୁ ଘରେ ଆସି ପହଞ୍ଚିଲି, ଏବେ ଟିକେ ଗରମ ଲାଗୁଛି, ଟିକେ ଫ୍ରେସ୍ ହେଇଯିବ, ତାପରେ ରାତିରେ କଣ ଖିଆ ପିଆ ହେଉଛି ଦେଖିବା, ଆଉ ସମସ୍ତେ ମିଶିକି କଥା ହେବା କଣ ହେଉଛି। ଚାଲନ୍ତୁ, ଆଜି ସୋମବାର ଥିଲା, ଆଉ ଆଜି ଆମର ଚତୁର୍ଦ୍ଦଶୀ, ଯେମିତିକି ପରଟା ଫରଟା ଖାଇଥିଲୁ, ସନ୍ଧ୍ୟାବେଳେ ଆଉ କିଛି ଖାଇନଥିଲୁ, ଚାହା ବାସ ପିଇଥିଲୁ। ଆଉ ରାତିରେ ଏବେ ଭାଇଙ୍କର ଝାଡ଼ା ହଉଥିଲା, ତ ପଖାଳ ଭାଇ ଖାଇବେ, ଇଏ ବି କହିଲେ ମୁଁ ବି ପଖାଳ ଖାଇବି, କାରଣ ସେପଟେ ମାଣଧନ ଯୋଉ ଖାଇଦେଇଥିଲେ ଆଉ ଭାତ ଖାଇନଥିଲେ, ତ କହିଲେ ମୁଁ ରାତିରେ ପଖାଳ ଖାଇବୁ। ଏବେ ଆଳୁ ପୋଟଳ ପୋଟଳ କଣ ଭାଜିବୁ, ଆଉ ବାଇଗଣ ଛେକିଦେଲେ ଚକଡ଼ିକି ଖାଇବେ, ବୋଉ ସେଇ ମାଣଧନ ଯାଉ ହିଁ ଖାଇବେ। ଆଉ ଛୁଆଙ୍କର ସନ୍ଧ୍ୟାବେଳେ ସୁଜି ହେଇଥିଲା, ଛୁଆ ତ ପଳେଇଥିଲେ ନାନୀଙ୍କୁ ଛାଡ଼ିବା ପାଇଁ, ଛୁଆ ସେଇ ସୁଜି ଖାଇଦେବେ, ଆଉ ଆମେ ସେ ସିମେଇ ଫିମେଇ କଣ କରିକି ଖାଇଦେବୁ, କି ରାଜା ଯଦି ଦେବେ, ଯୋଉ ଆମେ ମନ୍ଦିରରୁ ଆଣିକି ଖାଉ, ଯଦି ଆଣିକି ଦେଲେ ତ ଖାଇବୁ, ନହେଲେ ସିମେଇ ହିଁ ବନେଇକି ଖାଇବୁ। ତ ଆଜିର ଟପିକ ହେଲା କି, ଯେମିତିକି ଆପଣମାନେ ସମସ୍ତେ ପଚାରୁଥିଲେ କି ମାନେ ପ୍ରେଗନେନ୍ସି ପରେ କଣ ଖାଉଥିଲେ ନାନୀ, ସିଏ ଆକ୍ଚୁଆଲି ଯେତେବେଳେ ତ 12 ଦିନ ଥିଲେ ସେତେବେଳେ ଖାଲି ସନ୍ତୁଳା, ଜହ୍ନି ଭଜା, ନହେଲେ ବାଇଗଣ ବେଶୀ ଖାଆନ୍ତି, ବାଇଗଣ ଭଜା, ରସୁଣ ମାନେ ମେଞ୍ଚେ ସୋରିଷ ତେଲ, ରସୁଣ ସେଟା ଖାଲି ଦେହଟା ଶୁଖେଇଦେବ, ଶୁଖିଯାଏ ଜଲ୍ଦି କୁହନ୍ତି। ତ ବାଇଗଣ ଭଜା, ସନ୍ତୁଳା ପ୍ରାୟତଃ ଏହାକୁ ଖାଆନ୍ତି, ଆଉ ନହେଲେ କେବେ ଜହ୍ନି ଭଜା, ପୋଟଳ ଭଜା, ଛୁଇଁ ତ ଯେମିତି ହେଲେ ମାନେ ଛୁଇଁ ବେଶୀ ବି ଭଜା ହୁଏ, ବାସ୍ ଏଇ ସନ୍ତୁଳା ଡାଲି ନହେଲେ ହିଁ ଭଜା, ଆଉ ବେଶୀ ଆଉ କିଛି ଖାଇନାହାନ୍ତି 12 ଦିନ। 12 ଦିନ ପରେ ଛତୁ ଭଜା ହଉ, ଇଏ ହଉ, ସବୁଥିରେ ଟିକେ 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 ଏବେ ସବୁ ଖାଉଛନ୍ତି, କିନ୍ତୁ ଲୋକ ଅଛନ୍ତି 6 ମାସ 7 ମାସ ଛୁଆ କ୍ଷୀର ଖାଇଲା ଯାଏଁ ବାସ୍ ଏଇ ସନ୍ତୁଳା, ତାପରେ ବାଇଗଣ ଭଜା, ଛୁଇଁ ଭଜା, ଇଏକୁ ହିଁ ପୁରା ଖାଆନ୍ତି 6 ମାସ। କିନ୍ତୁ ଆକ୍ଚୁଆଲି କୁହନ୍ତି କି ଯେତେ ବାରିଲେ ସେତେ ଖରାପ, ସବୁ ଖାଇଦବ ତ ଭଲ, ଯଦି ଯେତେ ବାରିବ ସେତେ ଛୁଆର ଅତି ମାନେ ତମେ ପୁଣି ଯେତେବେଳେ ଖାଇବ ଛୁଆର ସେତେବେଳେ ଝାଡ଼ା ସବୁ ଖାଉଛନ୍ତି, କିନ୍ତୁ ଅଳ୍ପ ଅଳ୍ପ। ଆଉ ପ୍ରେଗନେନ୍ସି ପୂର୍ବରୁ ତ ସେମିତି କୁହନ୍ତି ଯାହା ଇଚ୍ଛା ମାନେ ଇଚ୍ଛା ଥିବ ମାନେ ସବୁ ଖାଇବାକୁ ପଡିବ, ଯଦି କଣ ଗୋଟେ କେମିତି କୁହନ୍ତି ନ ଖାଇଥିଲେ ଛୁଆର ଆଶା ମାନେ ଆଶା ରହିଯାଏ ଛୁଆର ଖାଲି ଲାଳ ବହିବ ବୋଲି। ଆଉ ପ୍ରେଗନେନ୍ସି ପରେ ଆକ୍ଚୁଆଲି ଏମିତି କିଛି କେତେ ଦିନ ଖଣ୍ଡେ ବାହାରିବା କଥା, ଆଉ ନର୍ମାଲ ହେଲେ ତ ସେଇ ସେଇ ଦିନ ହିଁ ସବୁ ଖାଆନ୍ତି, କିନ୍ତୁ ଯଦି ସିଜରିଂ ହବ ତ 2 ଦିନ ପର୍ଯ୍ୟନ୍ତ, ଫାର୍ଷ୍ଟ ଦିନ ତ କିଛି ବି ପାଣି ପିଇବନି, ସେକେଣ୍ଡ ଦିନ ଖାଲି ପାଣି ପିଅନ୍ତି, ଥାର୍ଡ ଦିନଠୁ ସାଲାଇନ୍ ସରିଲା ପରେ ଯାଇକି ପାଣି ଦେବେ, ତା ପର ଦିନଠୁ, ଆଉ ସେକେଣ୍ଡ ଦିନରୁ, ଆଉ ଥାର୍ଡ ଦିନ, ତାପରେ ଯାଇକି ଥାର୍ଡ ଦିନ କି ହଁ ଥାର୍ଡ ଦିନ, ଥାର୍ଡ ଦିନ ହେଇଥିବା ରୁଟି ଫୁଟି ଖାଆନ୍ତି, ଫୋର୍ଥ ଦିନ ମଧ୍ୟ ଭାତ ଖାଆନ୍ତି। ତ ଏମିତି କିଛି ମାନେ ରୁଲ୍ସ ଥାଏ, ଆଉ ପେଟ ଜଣ ଜଣଙ୍କର ଫୁଲିକି ରହିଯାଏ ପ୍ରେଗନେନ୍ସି ପରେ, ନେହା ବେଳକୁ ମୋ ପେଟ ବାହାରି ଯାଇଥିଲା, ହଁ ନେହା ବେଳକୁ ପେଟ ଫୁଲ, କିନ୍ତୁ ମୋର ଟିକେ ବି ପେଟ ନଥିଲା ମାନେ ପୁରା ପେଟ ପଶିଯାଇଥିଲା, ଆଉ ସ୍ନେହା ହେଲା ପରେ ମତେ ବି କିଛି ଦିନ ଭାରି ଅବାଗା ଲାଗିଲା, ମାନେ ପେଟ ଟିକେ ଫୁଲିକି ଥିଲା ମାନେ ପେଟ ପୁରା ଭିତରକୁ ପଶିଗଲା, ମାନେ ବହୁତ ମତେ ମାନେ କିଛି ଦିନ ତ ଅଜୀବ ଅଜୀବ ଲାଗିଲା,
ତ ସେମିତି କିଛି ନାହିଁ, ଆମେ କିଛି ମେଡିସିନ ଖାଇଛୁ କି କଣ କରୁଛୁ ସେମିତି କିଛି ବି ନାହିଁ। ପେଟ ଜଣ ଜଣଙ୍କର ଆକ୍ଚୁଆଲି କଣ ହୁଏ ନା, ପବନ ପଶିକି ରହିଯାଏ ଛୁଆ ହେଲା ପରେ, ତ ଫୁଲିକି ରହିଯାଏ। ନର୍ମାଲ ହେଲେ ତ ସାଙ୍ଗେ ସାଙ୍ଗେ କଣ କରନ୍ତି, ବେଲ୍ଟ ହଉ କି ଲୁଗା ଯେକୌଣସି ଜିନିଷ ପେଟରେ ବାନ୍ଧିକି ରଖନ୍ତି, ଯାହାର କମିଯାଏ ତ ଅଳ୍ପ ଦିନ ବାନ୍ଧନ୍ତି, ନହେଲେ ନାହିଁ ତ ମାସେ ଦୁଇ ମାସ ପର୍ଯ୍ୟନ୍ତ ଏମିତି ବନ୍ଧାବନ୍ଧି କରନ୍ତି। ପ୍ରାୟତଃ ବେଲ୍ଟ ଫେଲ୍ଟ ବାନ୍ଧନ୍ତି ବି ମୁଁ ଦେଖି। ଆଉ ସିଜରିଂ ହେଲା ପରେ ତ ସାଙ୍ଗେ ସାଙ୍ଗେ ତ ବାନ୍ଧି ହବନି, ମାସେ ପରେ କୁହନ୍ତି ହାଲକା କି ଲୁଗା ହଉ ବାନ୍ଧନ୍ତି, ନହେଲେ ନାହିଁ ବେଲ୍ଟ ଆପଣଙ୍କୁ ଡକ୍ଟର ତ ଦେବେନି ମାସେ ଦୁଇ ମାସ ଭିତରେ ଦେବେନି, ତିନି ଚାରି ମାସ କି ପାଞ୍ଚ ମାସ ପରେ ବେଲ୍ଟ ଦିଅନ୍ତି ଡକ୍ଟର ପେଟ କମିବା ପାଇଁ। ଆଉ ନହେଲେ ନାହିଁ ଲୁଗା ହାଲ ମାନେ ସିଜରିଂ ହେଲେ ତ ମାସେ ଦୁଇ ମାସ ପର୍ଯ୍ୟନ୍ତ ଟାଇଟ୍ କି ଜମା ବାନ୍ଧି ହବନି, ସେଇ ଚାରି ପାଞ୍ଚ ମାସ ପରେ ଟିକେ ଟାଇଟ୍ କି ବାନ୍ଧିଲେ ପେଟ ଟିକେ ଟିକେ କମେ, ପୁରା ତ କମିବନି କୁହନ୍ତି କି କିଛି କିଛି କମିଯାଏ, କିନ୍ତୁ ମୋର ସେମିତି କିଛି ବି ନଥିଲା। ନେହା ବେଳକୁ ନାନୀଙ୍କର ଥିଲା ହେଲେ କମିଯାଇଥିଲା, ପୁଅ ବେଳକୁ କିଛି ବି ନାହିଁ। ଆଉ ଆମର ଷ୍ଟ୍ରେଚ୍ ମାର୍କ ତ ଆମର ଟିକେ ବି ନାହିଁ, ନା ନାନୀଙ୍କର ଅଛି ନା ମୋର ଅଛି, ଆମେ କିଛି ତା ପାଇଁ ବି ମେଡିସିନ କିଛି ଲଗେଇନୁ। କୁହନ୍ତି ଷ୍ଟ୍ରେଚ୍ ମାର୍କ ନ ହବା ପାଇଁ ଯେତେବେଳେ ପ୍ରେଗନେଣ୍ଟ ଥାନ୍ତି ଅଏଣ୍ଟମେଣ୍ଟ ଲଗାନ୍ତି, ମତେ ବି ଡକ୍ଟର ଦେଇଥିଲେ, ମୁଁ ବି ଆଣିଥିଲି ମାତ୍ର ଥରେ ଥୁଆ ହେଇଥିଲା, ନୂଆ ରୂପିଆ ଥୁଆ ହେଇଛି ମାନେ ଜମା ବି ଆମେ ଲଗେଇନୁ। ଆଉ ତାର ତ ମାନେ ଏମିତି କୁହନ୍ତି ସଲ୍ୟୁସନ କିଛି ବି ତ ନାହିଁ, ମୁଁ ଏତେ ଭଲସେ ଜାଣିନି, ଏମିତି ବା କ୍ରିମ ଫ୍ରିମ ଡକ୍ଟର ସଜେସନ କରନ୍ତି ଆଣିକି ଲଗାନ୍ତି, ଆଉ ଆମେ ତ କିଛି ବି ଲଗେଇନୁ କି ଆମର ନାହିଁ, ଜମା ବି ମୋର ନାହିଁ କି ନାନୀଙ୍କର ବି ଜମା ବି ନାହିଁ। ଯାହାର ଅଧିକ ଏଜ୍ ଟିକେ ହେଇଯାଇଥିବ ତାଙ୍କର ଟିକେ ଛୁଆ ହେଲା ବେଳକୁ ଯାହାର ସତେଇଶ କି ତିରିଶ ପରେ ହେଇଯାଇଥାଏ, କୁହନ୍ତି ଏଜ୍ ଅଧିକ ହେଇଗଲେ ପ୍ରେଗନେଣ୍ଟ ଯଦି ଥାନ୍ତି କି କଣ ଥାନ୍ତି ତାଙ୍କର ଷ୍ଟ୍ରେଚ୍ ମାର୍କ ରହିଯାଏ। ଆଉ ମାନେ ଏଜ୍ ଅଧିକ ହେଲେ ବି ଯଦି ଆପଣ ଟିକେ ମୋଟା ଥିବେ, ଏଜ୍ ଅଧିକ ହେଲେ ପତଳା ବି ହେଇଯିବେ, ତାହେଲେ ବି ହେଉଛି ମାନେ ପେଟରେ କଣ ଯେମିତି ଛୁଆର ପରେ ଚାଲି ଯାଇ ଟାଇପ୍ର ହେଇଯାଏ ସେମିତି ହେଇଯାଏ। ତ ଏମିତି କିଛିଟା ମାନେ ଅଛି, ତା ପାଇଁ ବି ମେଡିସିନ ଫେଡିସିନ ଲଗାନ୍ତି, ଆଉ କିଏ କିଏ ଆଲୋଭେରା ଜେଲ୍ ଲଗାନ୍ତି କି ଭେସଲିନ୍ ଲଗାନ୍ତି, କିନ୍ତୁ ଆମେ ସେଗୁଡ଼ା କିଛି ବି ନା ଆମେ ଜେଲ୍ ୟୁଜ୍ କରୁଛୁ ନା କ୍ରିମ୍ ୟୁଜ୍ କରୁଛୁ, ଆମେ କିଛି ବି ୟୁଜ୍ କରିନୁ। ଆଉ ଯଦି ବି ହଉଛି କୋଉ ମାନେ କୋଉ ଡକ୍ଟର କାହାର ବି ଯଦି ହଉଛି କୋଉ ଡକ୍ଟରଙ୍କର ସଜେସନ ନେଇକି ଆପଣ ମାନେ କ୍ରିମ୍ ୟୁଜ୍ କରନ୍ତୁ, ପୁରା ତ କମିବନି କିନ୍ତୁ କିଛି କିଛିଟା ତ କମିଯିବ, କିନ୍ତୁ ସମୟ ଲାଗିବ ସମୟ ଲାଗିବ ଟିକେ କମିବା ପାଇଁ। ଆଉ ଖାଇବା ରୁଟିନ୍ ତ ସବୁ ହିଁ ଖାଉଛନ୍ତି ମାନେ, କିନ୍ତୁ ଅଳ୍ପ ଅଳ୍ପ ସବୁ ଖାଉଛନ୍ତି ଅଳ୍ପ ଅଳ୍ପ, ଆଉ କିନ୍ତୁ ଛୁଆ ହେଲା ପରେ ଯୋଉ ଶୁଖିବା ପାଇଁ କୁହନ୍ତି ଯୋଉ କଣ ନଳିତା ପିତା ଖାଆନ୍ତି, ସିଏ ତ ତିନି ଚାରି ମାନେ ଯେତେ ଖାଇଲେ ଭଲ, କିନ୍ତୁ ମୁଁ ଥରେ ଦୁଇ ଥର ଖାଇଥିଲି, ନାନୀ ଥରେ ଖାଇଥିଲେ, ଯୋଉ କହନ୍ତି ଗାଧାନ୍ତି ସାତ ଦିନ ଦିନ କି ବାର ଦିନ ଦିନ ଯୋଉ ଗାଧାନ୍ତି ଥଣ୍ଡା ନ ହବା ପାଇଁ ସେ ଭାତରେ ଗୋଳା ହେଇଯାଇଥିବ, ଆଉ ମେଞ୍ଚେ ରସୁଣ ମେଞ୍ଚେ ସୋରିଷରେ ହେଇଥାଏ, ମାନେ ଗରମ ଗରମ ହିଁ ଭଲ ଲାଗେ, ବେଶୀ ଖାଇବେନି, ଅଳ୍ପ ହିଁ ଖାଇଲେ ଭଲ ଲାଗେ, ଅଧିକ ତ ପିତା ମାନେ ଅଧିକ ଖାଇ ହୁଏନି। ତ ଆମେ ବି ଥରେ ଦୁଇ ଥର ଏମିତି ଖାଇଥିଲୁ। ଆଉ ଆଜି ରିଙ୍କି ନାନୀ ବୋଲି ଖାଇଥିବେ ନା, ହଁ ଖାଇଛୁ ଆଜି, ତ ବାସ ଯାହା ଥିଲା ଆମେ କହିଲୁ। ପେଟ ତ ମାନେ ଯାହାର ଏମିତି ପେଟ ମାନେ ନର୍ମାଲରେ ହେଇଛି ତ ବେଲ୍ଟ ଆଣିକି ବାନ୍ଧନ୍ତୁ କି ଲୁଗା ବାନ୍ଧନ୍ତୁ କମିଯିବ। ଆଉ ସିଜରିଂ ଯାହାର ହେଇଛି, ଆଉ ସିଜରିଂ ହେଲେ ତ ସାଙ୍ଗେ ସାଙ୍ଗେ ବାନ୍ଧି ହବନି, ସେଇ ତିନି ମାସେ ଦୁଇ ମାସ ପରେ ହାଲକାରେ ବାନ୍ଧିବେ, ତାପରେ ତିନି ପାଞ୍ଚ ଛଅ ମାସ ପରେ ଡକ୍ଟରଙ୍କ ସହିତ କଥା ହେଇକି ବେଲ୍ଟ ଆଣିକି ବାନ୍ଧନ୍ତୁ କି କପଡ଼ା ବାନ୍ଧନ୍ତୁ କମିଯିବ। ଆମର ତ ସେମିତି କିଛି ହେଇନି, ତ ଆମେ ଡକ୍ଟରଙ୍କ ସହ କିଛି କଥା ହେଇନୁ କି କିଛି ନାହିଁ। ହଁ ତ ଚାଲନ୍ତୁ ରାତିରେ ଏବେ ତ ପଖାଳ ଯେମିତି ଖାଇବେ, ଚାଲନ୍ତୁ ଭଜାଭଜି କରିବା, ଆଉ ଛୁଆଙ୍କୁ ଖୁଆଇ କରିବା, କଣ ହଉଛି ଆଗକୁ ଦେଖିବା। ପଖାଳ ଆଉ ଭଜା ଭଜା ଚାଲିଛି, ଭଜା ହେଲେ ପଖାଳ ଖିଆ ହବ। ଖାଲି କୁନ୍ଦୁରି ଆଉ ଯୋଉ ଆଇଟମ ଗୁରା ଅଛି ସାଇଡ଼ରେ ବର୍ତ୍ତମାନ ଟାଇମ୍ ଥଣ୍ଡା ପଡୁଛି, ଏବେ ଏତେ ଗରମ ପଡୁଛି, ତେଣୁକରି ଆମର ଗରମ ପଡ଼ିଲେ ଜାଣିଛନ୍ତି ଓଡ଼ିଆ ଲୋକର ଗୋଟିଏ ଖାଦ୍ୟ ପଖାଳ ଜିନ୍ଦାବା। ପଖାଳ ତ କୁନ୍ଦୁରି ଆଳୁ ଭଜା, ଆଉ ଗୋଟେ ହେଲା ଗୋଟେ ବାଇଗଣ ଚକଟା, ଆମ୍ବ କାକୁଡ଼ି ଜଳନ୍ତ ଆମେ ଖାଇକି ପଳାଇ ଆସିଲୁ। ଆଉ ଯାଇଥିଲୁ ଖୁଡ଼ିଙ୍କ ଘରକୁ ଯାଇଥିଲୁ, ଡାଲମା ଆଉ ଚୁଡ଼ା ଭଜା ଖାଇଲି, ନାନୀ ଖାଇଦେଲେ ଯୋଉ ଆସିଥିଲା ମନ୍ଦିରରୁ, ତ ଖାଇକି ପଳାଇ ଆସିଲୁ। ଆଉ ସମସ୍ତେ ଗୁନୁ ଶୋଇପଡ଼ୁଛି, ଚୁନୁ ଶୋଉଛି, ପୁଅ ବି ଶୋଇପଡ଼ୁଛି, ଚାଲୁଛି ଶୋଇବା। ତା ଆଜିର କେମିତି ଲାଗିଲା କମେଣ୍ଟରେ ଜଣାଇବେ, ରହୁଛୁ, ବାଏ ବାଏ।